ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ କଦଳୀର ଇଏ ମଞ୍ଜା ଆ ଦେହରେ ନୂଆ ରେସିପି ବନେଇ ଦେଖିବା। ଦେଖନ୍ତୁ, ଦେଖିବାକୁ ଏକେବାରେ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ନିଶ୍ଚୟ ଥରେ ଘରେ ବନେଇକି ଦେଖନ୍ତୁ। ଏଥିପାଇଁ ଆମେ ମୋ ନଣନ୍ଦ ମୁଁ ଆକୁ କାଟିବାକୁ ବସିଗଲୁ। ଦେଖନ୍ତୁ କେମିତି କଟାଯାଉଛି, ଏହାର ସୂତା ବି ବାହାରିବ। ଭଲସେ ଆପଣ କାଟିକି ଏହାର ସୂତା କ୍ଲିନ୍ କରିବେ, ନହେଲେ ଖାଇଲା ବେଳେ ସୂତା ପାଟିରେ ଲାଗିବ। ଏମିତି ସାଇଡ଼୍ରେ ଚୋପା ଛଡ଼ା ହେଇ ମଝିରେ ଗୋଲ ଗୋଲ ହେଇ ଆଙ୍ଗୁଠି ସୂତା ଗୁଡ଼ା ହେଇକି ବାହାରିବ। ଆକୁ ଟିକ୍ ଟିକ୍ କରି କଟାଯାଏ। ଦେଖନ୍ତୁ ଏମିତି ହିଁ ସୂତା ବାହାରୁଛି। ଏଇ ସୂତା ନହେଲେ ଲାଗିବ ପାଟିରେ ଖାଇଲା ବେଳେ। ଦେଖନ୍ତୁ ମୁଁ କାଟି ଦେଇକି ପନିପରିବା ସବୁ କଦଳୀ, ସାରୁ, କଖାରୁ, ମଞ୍ଜା ସବୁ କିଛିକୁ କାଟି ଦେଇଛି। ପ୍ରଥମେ ଫୁଟଣ ପକାଇକି ତା ଦେହରେ ପକାଇଲି କାଟିଥିବା ପରିବା ଯାକ। ଭଲ କାଟିଥିବା ପରିବା ଯାକ ଭଲସେ ପକାଇଦେବେ। ଭଲସେ ଧୋଇ ନେଇ ପକାଇ ନେବେ। ଆ ଦେହରେ କିଛି ଆମେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିକି କିଛି ସମୟ ଆମେ ଆକୁ କଷିଦେବା। ଆର ପାଣି ମଲେ ମସଲା ଆଡ଼୍ କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ମୁଁ ଆ ଦେହରେ ଲୁଣ ହଳଦୀ ପକାଇକି ଭଲସେ ଆକୁ ମିକ୍ସ କରିଦେବି। ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ, ହଳଦୀ ତ ଦେଖିକି ନେବେ ଆପଣ। ଆଉ ଦେଖନ୍ତୁ ହଳଦୀ ଆଉ ଲୁଣ ପଡ଼ିଲେ କେତେ ସୁନ୍ଦର ଲାଗୁଛି। ଏମିତି କରିକି ଆପଣ କିଛି ସମୟ ଘୋଡ଼େଇକି ରଖିଦେବେ। 2 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିବେ। ତାପରେ ଏପଟ ସେପଟ କରିବେ ପୁଣି ଖଡ଼ିକାରେ। ଦେଖନ୍ତୁ ତା ଭିତରେ ମୁଁ ମସଲା ବାଟିବା ପାଇଁ ରେଡ଼ି କରିଦେଲି। ଶିଳରେ ନେଇ ବାଟିଦେବି। ଯେହେତୁ ମୁଁ ସୋରିଷକୁ ଆଗରୁ ବାଟିକି ରଖିଦେଇଥିଲି ଫ୍ରିଜ୍ରେ, ତାକୁ ଖାଲି ବାଟିଦେବି। ପିଆଜ, ରସୁଣ, ଲଙ୍କା। ତାପରେ ଦେଖନ୍ତୁ ଆସିଲା ପରେ କେତେ ପାଣି ଆ ଦେହରେ ବାହାରି ଯାଇଛି। ଦେଖନ୍ତୁ 2 ମିନିଟ୍ ପରେ ଯେତିକି ପାଣି ତାର ଥିବ ସେ ପାଣି ଲେବୁଲ୍ ବାହାରିଯିବ। ତାପରେ ଆମେ ମସଲାକୁ ଆଡ଼୍ କରି କଷିଲେ ଆଉ ଟେଷ୍ଟ 2 ଗୁଣା ବଢ଼ିଯାଏ। କେତେ ପାଣି ଆ ଦେହରେ ବାହାରୁଛି ଦେଖନ୍ତୁ। ପିଆଜ ରସୁଣ ଯେଉଁ ବାଟିକି ଆଣିଥିଲେ ତାକୁ ଦେଇଦେଲି ପ୍ରଥମେ। ତାପରେ ସୋରିଷ ମସଲା ମୁଁ ବାଟିକି ଆଗରୁ ରଖିଥିଲି, ସେ ସୋରିଷ ମସଲାକୁ ମୁଁ ଆଡ଼୍ କରିବି। ୟାକୁ ଆଡ଼୍ କରିକି ବହୁତ ଭଲସେ ମିକ୍ସ କରିଦେବା। ଆମେ 2-4 ଥର ଏପଟ ସେପଟ ଭଲସେ କଲା ପରେ ପୁଣି ୟାକୁ ଢାଙ୍କଣା ଆମେ ଦେଇଦେବା। ବର୍ତ୍ତମାନ ୟାକୁ ବହୁତ ଭଲସେ ଏପଟ ସେପଟ କରିବାର ଅଛି, ଯେମିତିକି ପରିବାରେ ମସଲାଟା ଭଲସେ ମିକ୍ସ ହେଇଯିବ। ଆକୁ କିଛି ସମୟ ଘୋଡ଼େଇକି ରଖିଦେବେ। ତାପରେ ଦେଖନ୍ତୁ ଆମର ସୁଆଦିଆ ମଞ୍ଜା ରାଇତା ପୁରା ରେଡ଼ି।